ପୋଲିସ କୁ ଫେରାର ହାଇଦରର ସୁରାକ ଦେଇଥିଲା ତା ନିଜ ପ୍ରେମ କାହାଣୀ ଗୋଟିଏ କି ଦୁଇ ଜଣ ନୁହେଁ ହାଇଦର ପ୍ରେମରେ ପଡ଼ିଛନ୍ତି ତିନି ଜଣ ଯୁବତୀ ଫେରାର ପରେ ବି ହାଇଦର ଭିନ୍ନ ଭିନ୍ନ ମୋବାଇଲ ନମ୍ବରରୁ ନିଜ ପ୍ରେମିକାଙ୍କ ସହ ଲଗାତାର ସଂସ୍ପର୍ଶରେ ରହୁଥିଲା ହାଇଦରରେ ଜଣେ ପ୍ରେମିକାଙ୍କ ଫୋନ କଲ୍କୁ ଯାଞ୍ଚ କରୁ କରୁ ରାଜ୍ୟ ବାହାରେ 6 ନମ୍ବରରୁ ତାଙ୍କ ପାଖକୁ ଫୋନ୍ ଆସୁଥିବା ଜାଣିବାକୁ ପାଇଥିଲା ପୋଲିସ ଏବଂ ଏହି ନମ୍ବରଟି ତେଲେଙ୍ଗାନାର ବୋଲି ସ୍ପଷ୍ଟ ହୋଇଥିଲା ଏହାପରେ ପୋଲିସ ତିନୋଟି ଯାକ ନମ୍ବରକୁ ସର୍ଭେଲାନ୍ସକୁ ନେବା ପରେ ଅନ୍ୟ 2 ନମ୍ବର ବାବଦରେ ସୁରାକ ମିଳିଥିଲା 13 ସୁଦ୍ଧା ପୋଲିସକୁ ହାଇଦର ଗତିବିଧି ସବିଶେଷ ସୂଚନା ମିଳିବା ପରେ ସେହିଦିନ ହିଁ ତେଲେଙ୍ଗାନା ଯାଇଥିଲା କଟକ କମିଶନରେଟ୍ ପୋଲିସର ଏକ ଟିମ୍ ହେଲେ ପୋଲିସ ସେଠାରେ ପହଞ୍ଚିବା ବେଳକୁ ହାଇଦର ତେଲେଙ୍ଗାନାର ନିଜ ଠିକଣା ଛାଡ଼ି ସାଙ୍ଗାରୁଡ଼ି ଜିଲ୍ଲାକୁ ଚାଲି ଯାଇଥିଲା ହେଲେ ପ୍ରେମିକାମାନଙ୍କ ସହ ବାର୍ତ୍ତାଳାପ କିନ୍ତୁ ଜାରି ରହିଥିଲା ଏବଂ ସେହି ଫୋନ୍ କଲ୍ରୁ ଲୋକେସନ୍ ଡିଟେଲ୍ ପାଇବା ପରେ 15 ସନ୍ଧ୍ୟାବେଳେ ହାଇଦରକୁ କାବୁ କରିଥିଲା ପୋଲିସ ବଡ଼ କଥା ହେଉଛି ଗ୍ୟାଙ୍ଗଷ୍ଟର ପ୍ରେମରେ ପଡ଼ିଥିବା ତିନି ଯୁବତୀଙ୍କ ମଧ୍ୟରୁ ଜଣଙ୍କ ବୟସ 18 ହୋଇଥିବା ବେଳେ ଆଉ 2 ବୟସ ଯଥାକ୍ରମେ ରହିଛି 22 ଏବଂ 26 ଏମାନଙ୍କ ମଧ୍ୟରୁ ଜଣେ ଭୋଗରାଇ ବାଲେଶ୍ୱର ବାସିନ୍ଦା ହୋଇଥିବା ବେଳେ ଜଣେ ପଟାମୁଣ୍ଡାଇ ଏବଂ ଆଉ ଜଣେ ମାହାଙ୍ଗା ବାସିନ୍ଦା ରୋଚକ କଥା ଏହିକି ଯେ ଏହି 3 ଯୁବତୀଙ୍କୁ ହାଇଦର ଭଲ ପାଉଥିଲା ସତ କିନ୍ତୁ କାହାକୁ ବି ଅନ୍ୟ 2 ବାବଦରେ ଅବଗତ କରାଇନଥିଲା